କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ହୋଇଛି। ରଣପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ଶୁଭଶ୍ରୀ ପଣ୍ଡା। ଆମ ସହିତ ଅଛନ୍ତି ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ରଣପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଦଳରୁ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ସର୍ବାଗ୍ରେ AICC ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କୁ, ଯେ ମହିଳାମାନଙ୍କ ପାଇଁ ଯାହା କଥା ଦେଇଥିଲେ ସେ ମହିଳାମାନଙ୍କ କଥା ରଖିଛନ୍ତି ଏବଂ ମୋତେ ଯୋଗ୍ୟ ଭାବି ମୋତେ ରଣପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ମୋତେ ଆଗକୁ ରଣପୁରବାସୀଙ୍କ ପାଇଁ ଭଲ ଭଲ କାମ କରିବା ପାଇଁକି ସୁଯୋଗ ମିଳିଛି। କୃଷକମାନଙ୍କର ବଡ଼ ସମସ୍ୟା ରହିଛି, ଯେଉଁଟାକି ଚାରିଆଡ଼େ ମାନେ ଚାଷବହୁଳ ଅଞ୍ଚଳ ଆମର ସେଇଟା, ଏବଂ ପାଣିର ସମସ୍ୟା ବହୁତ ରହିଛି। ଭେଟବର ଡ୍ୟାମ୍କୁ ଆମେ କେମିତି ପୁନରୁଦ୍ଧାର କରିବୁ ଏବଂ ନୂତନ କେନାଲ ସବୁ ତା ଦେହରୁ ସୃଷ୍ଟି ହେବ। ଦ୍ୱିତୀୟରେ ରହିଛି ମହିଳାମାନଙ୍କର ସୁରକ୍ଷା କଥା, ମହିଳାମାନଙ୍କ ଉପରେ ଫ୍ୟାମିଲି ଯେଉଁ ଆମର ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ିଛି ଏବଂ ପ୍ରତି ଥାନାରେ ମହିଳା କାଉନସିଲର ନାହାନ୍ତି। ଗ୍ରୁପ୍ ଗୁଡ଼ିକ କେବଳ ଋଣ ନେବାରେ ସୀମିତ ହୋଇଛନ୍ତି ଏବଂ ସରକାର ଯେଉଁ ଋଣ ଦେବା ପ୍ରକ୍ରିୟା SHG ଗ୍ରୁପ୍ ମାଧ୍ୟମରେ ଆରମ୍ଭ କରିଛନ୍ତି, 10,000 ଲେଖାଏଁ ଦେଉଛନ୍ତି, ସେଇଟା କେବଳ ସୁଧରେ ସୀମିତ ହୋଇକି ରହିଛି। ଚେଷ୍ଟା କରିବି କେମିତି କୁଟୀର ଶିଳ୍ପ ସବୁ କୁଟୀର ଶିଳ୍ପର ଯୋଜନା କରି ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଏ ଗୋଟେ ମୋର ମୁଖ୍ୟ ଇଏ ରହିଛି। ଏବଂ ତୃତୀୟରେ ରହିଛି ଯେ ସ୍ୱାସ୍ଥ୍ୟର ଯେଉଁ ଅବସ୍ଥା ରଣପୁରରେ, ରଣପୁର ଡାକ୍ତରଖାନା କୁହନ୍ତୁ, ଶରଣକୁଳ ଡାକ୍ତରଖାନା କୁହନ୍ତୁ ବା ସୁନାଖଳା ଡାକ୍ତରଖାନା, ଚାନ୍ଦପୁରରେ ଯେଉଁ TB ହସ୍ପିଟାଲ କନକ ମଞ୍ଜରୀ ଯେଉଁ TB ହସ୍ପିଟାଲ କରିଯାଇଥିଲେ, ସେ TB ହସ୍ପିଟାଲଟାକୁ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭାବରେ ପରିଣତ କରିବା ପାଇଁ ଯାହା ଆବଶ୍ୟକ କରାଯାଇନାହିଁ ଏବଂ ଆମେ ବି ଦାବି କରୁଛୁ ସେଠି ମେଡ଼ିକାଲ କଲେଜ କରାଯାଉ ବୋଲି। ଏସବୁ ଉପରେ ମୋର ସ୍ଥାନୀୟ ମୋର ବିକାଶର ଧାରାକୁ ନେଇକି ମୁଁ କାର୍ଯ୍ୟ ଆରମ୍ଭ କରିଛି ଏବଂ ସେହି କାର୍ଯ୍ୟକୁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ P ହେମନ୍ତ କୁମାର, କଳିଙ୍ଗ ଟିଭି।